4 ବର୍ଷର ଏହି କୁନି ଝିଅଟି ନାଁ ହେଉଛି ଶୁଭସ୍ମିତା ଦାସ। ପୁରୀ ବଳିଆ ପଣ୍ଡାରେ ରୁହନ୍ତି ଏହି କୁନି ଝିଅ। ତେବେ ପିଲାବେଳେ ହାତ ଭାଙ୍ଗି ଯାଇଥିଲା, ଆଉ ବାପା ସୁଶାନ୍ତ କୁମାର ଦାସ ଆଉ ମା ନିକିତା ଦାସ ସେ ସମୟରେ ଛୁଆଟିର ଅତ୍ୟନ୍ତ ସେବା ଯତ୍ନ କଲେ। ତେବେ ଝିଅଟି ଯେତେବେଳେ ଟିଭିରେ ଦେଖେ ଯେ ବାହୁଙ୍ଗି ଧରି ସମସ୍ତେ ପାଣି ଭାର ନେଇ ଯାଉଛନ୍ତି, ଆଉ ସେ ସମୟରେ ସେ ତାଙ୍କ ବାପା ମାଆଙ୍କୁ ବି ପ୍ରଶ୍ନ ପଚାରେ, ଆଉ ତା ବାପା ମାଆ କୁହନ୍ତି ତୋର ତ ହାତ ଭାଙ୍ଗି ଯାଇଛି, ତୋ ହାତ ଭଲ ହୋଇଗଲେ ବାବା ଲୋକନାଥଙ୍କ ପାଖକୁ ପାଣି ଭାର ନେଇଯିବୁ। କୌତୂହଳପୂର୍ଣ୍ଣ ମନ ଆଉ ନିଷ୍ପାପ ଶିଶୁର ଭାବନାରେ 5 କିଲୋମିଟର ଚାଲି ଚାଲି ସ୍ୱଗଙ୍ଗାରୁ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଆସିଛନ୍ତି ଶୁଭସ୍ମିତା, ଆଉ ସାଜିଛନ୍ତି କୁନି କାଉଡ଼ିଆ। କାଉଡ଼ିଆ ଯାତ୍ରାରେ ପୁଅ ହେଉ ବା ଝିଅ ହେଉ, ପୁରୁଷ ବା ମହିଳା, ସମସ୍ତେ ବାବାଙ୍କ ପାଇଁ ପାଣିଭାର ନେଇଯାଆନ୍ତି। ତେବେ କୁନି ଶୁଭସ୍ମିତା ମନରେ ଶିବଙ୍କ ପାଇଁ ଭକ୍ତିର ଭାବ ନେଇ ଆଗେଇ ଚାଲିଛନ୍ତି, ଆଉ ତା ସହିତ ଏତେ କମ୍ ବୟସରୁ ଏହି ଭଗବତ ଭାବନା ସତରେ ସୂଚାଇ ଦେଉଛି ଯେ ଆଜିର ସମୟରେ ଛୋଟ ପିଲାଙ୍କ ପାଇଁ ହୃଦୟରେ ଈଶ୍ୱରଙ୍କ ପାଇଁ ଭାବନା ରହିବା ଆବଶ୍ୟକ, ଯାହାକି ତାଙ୍କୁ ଭବିଷ୍ୟତରେ ସଦ୍ମାର୍ଗରେ ନେଇଯାଇପାରିବ। ଠିକ୍ ଭୁଲର ଯେଉଁ ଦ୍ୱନ୍ଦ୍ୱ ରହିଛି, ଏହା ଭିତରେ ସେହି ସଦ୍କୃପା ବା ଭଗବତ କୃପା ହିଁ ଏଭଳି ଛୋଟ ପିଲାଙ୍କୁ ଭବିଷ୍ୟତରେ ମାର୍ଗ ବି ଦେଖାଇପାରିବ।